ମଦ ନୀତି ଥିଲା ତାକୁ ଆଉ ଟିକେ ସାବଲୀଳ କରିବା ପାଇଁ ବେସିକାଲି ଆମେ ବି ନିଷ୍ପତ୍ତି ନେଇଛୁ ଆଉ ନୂଆ ଦୋକାନ ଖୋଲାଯିବ ନାହିଁ ଏବଂ ବାସ୍ତବରେ ତାକୁ କେଉଁଭଳି ଭାବରେ ସାବଲୀଳ କରାଯିବ ଗୋଟେ କିଛି କମ୍ପ୍ଲିକେସନ୍ସ ଥିଲା ତାକୁ କେମିତି ସୁନ୍ଦର ଭାବରେ ଆଡ୍ରେସ୍ କରାଯିବ ସେ ଦିଗରେ ଗୋଟେ ପ୍ରଚେଷ୍ଟା ହେଉଛି ଏବଂ ଆମର ଯେଉଁ ପ୍ରମୁଖ ଲକ୍ଷ୍ୟ ଅଛି ଯେ ଚୋରା ମଦ ବିକ୍ରୟ ବନ୍ଦ କରିବା ପାଇଁ ଚୋରା ମଦ ବିକ୍ରୟ ବନ୍ଦ କରିବା ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଅଛି ଏବଂ ସେହି ଆଧାରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ବି କରାଯାଉଛି ଏବଂ ଆହୁରି ଆମୂଳଚୂଳ ପରିବର୍ତ୍ତନ ଆସନ୍ତା ବର୍ଷ ଯେତେବେଳେ ଏଇଟା ତ ଗୋଟେ ଇଣ୍ଟେରି ପିରିୟଡ୍ ପାଇଁ ଆସୁଛି 8 ମାସ ପାଇଁ ମାତ୍ର 7 ମାସ ପାଇଁ ତେଣୁକରି ଆଉ ଆସନ୍ତା ବର୍ଷ ଯେତେବେଳେ ଏକ୍ସାଇଜ୍ ପଲିସି ହେବ ସେଥିରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ କରାଯିବ ଏବଂ ଆମେ ଆଶା କରୁଛୁ ଆସନ୍ତା ପଲିସି ପରଠୁ ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ ଚୋରା ମଦ ବିକ୍ରୟକୁ ବନ୍ଦ କରିବା ପାଇଁ ଆମେ ଏକ ରାସ୍ତା ବି କାଢ଼ିବୁ ନିଶ୍ଚିତ ଭାବରେ ନୂଆ ମଦ ଦୋକାନ ଖୋଲାଯିବ ନାହିଁ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।